Hello everyone, welcome to Utkal IQ channel. ତ ଆଜି ଆମେ କ'ଣ ପଢ଼ିବା ନା ଭୂସମ୍ବଳ। ତ ଭୂସମ୍ବଳରୁ ଏହା ପୂର୍ବରୁ ମୁଁ ଦୁଇଟି ପାର୍ଟ କରିସାରିଛି, ଯେଉଁଥିରେ ଆମେ କ'ଣ ନା ଭୂ ବ୍ୟବହାର ବିଷୟରେ ଆମେ ଜାଣିଥିଲୁ, ଭୂସମ୍ବଳ କାହାକୁ କୁହାଯାଏ, କ'ଣ ରହିଛି, ଭୂସମ୍ବଳର ବ୍ୟବହାର କ'ଣ କ'ଣ ରହିଛି ସେସବୁ ବିଷୟରେ ଆମେ ଜାଣିଥିଲୁ। ତାପରେ ପ୍ରାକୃତିକ ମାନବୀୟ ଅବସ୍ଥା ବିଷୟରେ ଜାଣିଥିଲୁ, ତାହା କିପରି ଭାବରେ ଭୂସମ୍ବଳ କିପରି ଭାବରେ ଦିନକୁ ଦିନ ପରିବର୍ତ୍ତନ ହେଉଛି ସେ ବିଷୟରେ ଆମେ ଜାଣିଥିଲୁ। ତ ଆଜି ଆମେ ନେକ୍ସଟ ଆଉ କିଛିଟି ଜିନିଷ ରହିଛି, ସେ ବିଷୟରେ ଆମେ ଜାଣିଦେଲେ ଆମର ଭୂସମ୍ବଳ ବିଷୟଟି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ କ'ଣ ହେବ ନା ତାଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ ଆଉ ତାଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ କି କେତେବେଳେ ଭିଡ଼ିଓ ଆସୁଛି କି କ'ଣ ଆସୁଛି। ଆଉ ଯେଉଁମାନେ ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନେ କ'ଣ ନା ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫଳରେ କ'ଣ ନା ଅଧିକରୁ ଅଧିକ ଲାଇକ୍ ଆସିବ, ଭ୍ୟୁ ଆସିବ ଏବଂ ଅଧିକରୁ ଅଧିକ ପିଲାମାନେ ଆମ ଯେଉଁ ଆମେ ପଢ଼ୁଛୁ ପାଠକୁ ସେମାନେ ଅଧିକରୁ ଅଧିକ ପିଲାମାନେ ଜାଣିପାରିବେ। ଓକେ, ତ ନେକ୍ସଟ ଆମେ ଷ୍ଟାର୍ଟ କରିବା କ'ଣ ନା ଭୂସମ୍ବଳ। ଓକେ, ତ ଭୂସମ୍ବଳର ଆମେ ବ୍ୟବହାର ଏବଂ ପ୍ରାକୃତିକ ମାନବୀୟ ଅବସ୍ଥା ଏସବୁ ବିଷୟରେ ଜାଣିଥିଲୁ। ତ ନେକ୍ସଟ ଆମେ ଆଜି କ'ଣ ଜାଣିବା ନା ଭୂସମ୍ବଳର ସଂରକ୍ଷଣ। ତ ସଭ୍ୟତାର ବିକାଶ ସହିତ ଭୂସମ୍ବଳର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶ୍ଚିତ ଭାବରେ। ତ ସଭ୍ୟତା ଯେତେ ବିକଶିତ ହେଇ ଚାଲିଛି, ସେତେ ତା ଫଳରେ କ'ଣ ହେଉଛି ନା ଭୂସମ୍ବଳର ବ୍ୟବହାର ଦିନକୁ ଦିନ କ'ଣ ନା ବଢ଼ିବାରେ ଲାଗିଛି। ଫଳରେ ବ୍ୟବହାର ଉପଯୋଗୀ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ ହେଉଛି। ତ ଆମେ କ'ଣ ହେଉଛି ନା ସଭ୍ୟତାର ଯେତେ ବିକାଶ ହେଇ ଚାଲିଛି, ଫଳରେ କ'ଣ ହେଉଛି ନା ଭୂ ବ୍ୟବହାର ବା ଭୂମିର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ କ'ଣ ହେଉଛି ନା ଉପଯୋଗୀ ଭୂମି ବା ଯେଉଁ ଭୂମିକୁ ଆମେ ବ୍ୟବହାର କରିପାରିବା, ସେ ଭୂମିର ଆୟତନ ମାନେ ସେ ଭୂମି ଆମକୁ ଅଧିକରୁ ଅଧିକ ପରିମାଣରେ ଆବଶ୍ୟକ ହେଉଛି। ତ ଅଧିକରୁ ଅଧିକ ପରିମାଣରେ ଆବଶ୍ୟକ ହେଉଛି ମାନେ କ'ଣ? ସେ ଭୂମିର ଆୟତନ ଆମକୁ ଅଧିକ ପରିମାଣରେ ଆବଶ୍ୟକ ହେଉଛି। ମାତ୍ର ଭୂମିର ଅବକ୍ଷୟ ଫଳରେ ଭୂସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। କିନ୍ତୁ ଆମକୁ କ'ଣ ନା ସଭ୍ୟତାର ବିକାଶ ହେଉଛି, ଯାହାଫଳରେ ଆମକୁ କ'ଣ ନା ଉପଯୋଗୀ ଭୂମିର ଆୟତନ ଆମକୁ ଅଧିକରୁ ଆବଶ୍ୟକ, ଆୟତନ ଅଧିକ ପରିମାଣରେ ଆବଶ୍ୟକ। କିନ୍ତୁ ଆମର ଯେଉଁ କ'ଣ ହେଉଛି ନା ଭୂମିର ଯେଉଁ ଅବକ୍ଷୟ ବା ଭୂମି ନଷ୍ଟ ହେଇଯାଉଛି, ଫଳରେ କ'ଣ ହେଉଛି ନା ଭୂସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। କିନ୍ତୁ ଆମକୁ କ'ଣ ନା ଆମକୁ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ। କିନ୍ତୁ ଆମେ ଯେଉଁ ଭୂ ବ୍ୟବହାର ମାନେ ଅବକ୍ଷୟ ହେଇଯାଉଛି, ଭୂମି ନଷ୍ଟ ହେଇଯାଉଛି, ଫଳରେ କ'ଣ ନା ଭୂସମ୍ବଳର ଆୟତନ ବଢ଼ିବା ଜାଗାରେ କ'ଣ ନା ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ଭୂମିକୁ ଅବକ୍ଷୟରୁ ରକ୍ଷା କରାଯିବା ଏକ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ତ ଯେଉଁ ଆମକୁ ଅଧିକ ଆୟତନର ଭୂମି ମାନେ ଭୂମିର ଆୟତନ ଅଧିକ କରିବାର ଅଛି, କିନ୍ତୁ କ'ଣ ହେଉଛି ନା ଅବକ୍ଷୟ ବା ନଷ୍ଟ ହେଇକି ଆୟତନ କମି ଯାଉଛି। ତ ସେଥିପାଇଁ ଆମକୁ କ'ଣ ନା ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ଆବଶ୍ୟକ ଅଟେ। ତ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯାଇଛି। ତ ଏଇ ଯେଉଁ ତଳେ ଆମର ଏବେ ଯାହା ପଢ଼ିବା, ସେଗୁଡ଼ିକ ହେଉଛି କ'ଣ ନା ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ କେତେକ ପଦକ୍ଷେପ। ତ ପଢ଼ିବା ଆମେ କ'ଣ ନା ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷାରୋପଣ କିମ୍ବା ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇବ ଓ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ତ ପ୍ରଥମେ ସେ କ'ଣ କହିଲା? ଏଇ ଯେଉଁ ପାର୍ଟଟା ଏତିକି ରହିଲା। ପ୍ରଥମେ କ'ଣ କହିଲା ନା ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳ ବା ତୀକ୍ଷ୍ଣ ଯେଉଁ ଗଡ଼ାଣି ଅଞ୍ଚଳ ଗୁଡ଼ିକ ରହିଛି ପାର୍ବତ୍ୟ ଭୂମିର, ସେଥିରେ ଆମେ କ'ଣ କରିବା ନା ଶକ୍ତ କାଠର ଯେଉଁ ମୋଟା ମୋଟା ଯେଉଁ ଗଛ ରହୁଛି ବା ଯେଉଁ କାଠ ଗୁଡ଼ା ମୋଟା ବା ଅଧିକ ଶକ୍ତିଶାଳୀ, ସେଇଭଳିଆ ଗଛକୁ ଆମେ କ'ଣ ନା ସେଇଭଳିଆ ଗଛ ଲଗେଇବା ବା ବୃକ୍ଷରୋପଣ କରିବା କିମ୍ବା ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇଯିବ। ତ ଯେଉଁ ମାନେ ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳରେ କ'ଣ ନା ପାର୍ବତ୍ୟର ଯେଉଁ ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳରେ ମାନେ ଶକ୍ତ କାଠର ଯେଉଁ ବୃକ୍ଷ ରହୁଛି, ସେଗୁଡ଼ିକୁ ବୃକ୍ଷରୋପଣ କରିବା କିମ୍ବା ଗୋଟେ ପଥରରେ କାନ୍ଥ ନିର୍ମାଣ କରିବା ବା ବହୁତ ଷ୍ଟ୍ରଙ୍ଗ ଯେଉଁ କାନ୍ଥ, ସେଇଭଳିଆ ନିର୍ମାଣ କରିବା ଫଳରେ କ'ଣ ହବ ନା ଭୂମି ଧସିବା ହ୍ରାସ ପାଇଯିବ ଏବଂ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ସେକେଣ୍ଡରେ କ'ଣ କହିଲା ନା ପାର୍ବତ୍ୟ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହେଉଛି ବୃଷ୍ଟିପାତ। ତ ଯେଉଁ ପାର୍ବତ୍ୟ ଯେଉଁ ଗଡ଼ାଣିଆ ଅଞ୍ଚଳ ଗୁଡ଼ିକରେ ଭୂସ୍ଖଳନ ହେଉଛି, ତାର ମୁଖ୍ୟ କାରଣ କ'ଣ ହେଉଛି ନା ବର୍ଷା। ଅଧିକ ପରିମାଣରେ ବର୍ଷା ଜଳ ହେବା ଫଳରେ କ'ଣ ହେଉଛି ନା ଯେଉଁ ପାର୍ବତ୍ୟ ଅଞ୍ଚଳରେ ଯେଉଁ ଭୂମି ରହିଲା, ସେଗୁଡ଼ିକ ଧୋଇ ହେଇଯାଉଛି। ଫଳରେ କ'ଣ ହେଉଛି ନା ଦୁର୍ବଳ ହେଇକି ଭୂସ୍ଖଳନ ହେଇଯାଉଛି। ତାପରେ କ'ଣ ଦେଇଛି? ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସନ ହେବାର ବ୍ୟବସ୍ଥା କରାଗଲେ ଭୂସ୍ଖଳନ ହ୍ରାସ ପାଇଯିବ। ତ ଯେଉଁ ପାର୍ବତ୍ୟାଞ୍ଚଳରେ ଯେଉଁ ବୃଷ୍ଟିପାତ ଜଳକୁ ଆମେ କ'ଣ ନା ନାଳ ଦ୍ୱାରା ନିମ୍ନାଞ୍ଚଳକୁ ବା ତଳୁଆ ଅଞ୍ଚଳକୁ ଆମେ ଯଦି ନିଷ୍କାସନ କରିଦେବାର ବ୍ୟବସ୍ଥା କରିଦେଲେ କ'ଣ ହେବ ନା ଭୂସ୍ଖଳନ ହ୍ରାସ ପାଇଯିବ। ତ ଯେଉଁ ବୃଷ୍ଟିପାତ ଜଳ ଅଧିକ ପରିମାଣରେ ବହି ଆସିବା ଫଳରେ ପାର୍ବତ୍ୟ ଅଞ୍ଚଳର ଭୂମି ବା ମାନେ ଯେଉଁ ଭୂସମ୍ବଳ ନଷ୍ଟ ହେଇଯାଉଛି ବା ଅବକ୍ଷୟ ଘଟୁଛି। ତ ସେଇ ଯେଉଁ ବୃଷ୍ଟି ଜଳକୁ ଆମେ ନର୍ମାଲି ନ ଛାଡ଼ିକି ଆମେ ଯଦି ଗୋଟେ ନାଳ କରିକି ତାର ତଳ ଅଞ୍ଚଳ ବା ନିମ୍ନାଞ୍ଚଳ ଗୁଡ଼ିକରେ ଆମେ ବହେଇ ଦେବା ବା ଛାଡ଼ିଦେବା, ସେଇଭଳିଆ କଲେ କ'ଣ ହେବ ନା ଭୂସ୍ଖଳନ ହ୍ରାସ ପାଇଯିବ। ଓକେ, ତ ତମେ ଅବକ୍ଷୟ ଗୁଡ଼ିକ ଜାଣିଲ, ମାନେ ଭୂମିକୁ କିପରି ଅବକ୍ଷୟରୁ ରକ୍ଷା କରିବା ସେ ବିଷୟରେ ଜାଣିଲ। କ'ଣ ନା ପ୍ରଥମେ ହେଲା ଆମର କ'ଣ, ପାର୍ବତ୍ୟର ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବା କିମ୍ବା ପଥରରେ କାନ୍ଥ ନିର୍ମାଣ କରିବା ଫଳରେ କ'ଣ ହେବ ନା ଭୂମି ଧସିବା ହ୍ରାସ ପାଇଯିବ ଏବଂ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ତାପରେ ଆଉ ଗୋଟେ ରହୁଛି କ'ଣ ନା ଯେଉଁ ଭୂସ୍ଖଳନର ମୁଖ୍ୟ କାରଣ କ'ଣ ରହୁଛି? ଯଦି ପରୀକ୍ଷାରେ ପଡ଼ିଲା ଭୂସ୍ଖଳନର ମାନେ ମୁଖ୍ୟ କାମ କ'ଣ, ମାନେ କୋଉଥିପାଇଁ ହେଉଛି ଭୂସ୍ଖଳନ, ମୁଖ୍ୟ କାରଣ କ'ଣ, ତ ତମେ କ'ଣ ଲେଖିବ ନା ବୃଷ୍ଟି ଜଳ। ଓକେ, ତ ଯେଉଁ ବୃଷ୍ଟି ଜଳକୁ ଆମେ କିପରି ରକ୍ଷା କରିପାରିବା ନା ଭୂସ୍ଖଳନକୁ? ନା ବୃଷ୍ଟି ଜଳକୁ ନାଳ କରିକି, ନାଳ ଦ୍ୱାରା, ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ଆମେ ଯଦି ନିଷ୍କାସନ କରିବାର ବ୍ୟବସ୍ଥା କରିଦେଲେ କ'ଣ ହେବ ନା ଭୂସ୍ଖଳନ ହ୍ରାସ ପାଇଯିବ। ଓକେ, ନେକ୍ସଟ ଦେଖିବା କ'ଣ ନା ଆହୁରି ରହିଲା କ'ଣ, ସେଗୁଡ଼ା ତ ଦୁଇଟା ଜାଣିଲ। ତାପରେ ରହିଲା ନଦୀର ବକ୍ର ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଇଥାଏ। ତ ନଦୀର ବକ୍ର ସ୍ଥାନ ମାନଙ୍କରେ ଯେଉଁ ବୁଲାଣି ବା ଯେଉଁ ଦେଖିଥିବ ନଦୀ ଗୁଡ଼ିକ ଯାଉଥିବ ଯାଉଥିବ, ଗୋଟେ ଜାଗାରେ ଟର୍ଣ୍ଣିଂ ନେଉଥିବ, କୋଉଠି ଲେଫ୍ଟକୁ ନେଉଥିବ କି କୋଉଠି ରାଇଟକୁ, ତ ସେଇ ସବୁ ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଇଥାଏ। ଓକେ, ତ ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟ ନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁ ବଣ ସୃଷ୍ଟି କଲେ ସମୁଦ୍ରର ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇଯିବ। ତ ସମୁଦ୍ରରେ କ'ଣ ହେବ ନା ସମୁଦ୍ରର ଉପକୂଳୀୟ ଅଞ୍ଚଳରେ ଯେଉଁ ଲୁଣା ଜଙ୍ଗଲକୁ କ୍ଷୟ ନ କରିକି, କ୍ଷୟ କରିବାନି, ଯେଉଁ ଲୁଣି ଜଙ୍ଗଲ ରହିଛି ତାକୁ କ୍ଷୟ ନ କରିକି ତାର ବାଲୁକା ଶଯ୍ୟାରେ ଆମେ କ'ଣ ନା ଅଧିକରୁ ଅଧିକ ପରିମାଣରେ ଝାଉଁ ବଣ ସୃଷ୍ଟି କଲେ କ'ଣ ହେବ ନା ସମୁଦ୍ରର ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇଯିବ। ଓକେ, ନେକ୍ସଟ କ'ଣ ଦେଲା ନା ବନଭୂମିକୁ ସଂରକ୍ଷିତ କରି ଓ କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କରାଗଲେ ଭୂକ୍ଷୟ ହ୍ରାସ ପାଏ। ଓକେ, ତ କ'ଣ କହିଲା ନା ବନଭୂମିକୁ ସଂରକ୍ଷିତ କରି କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କଲେ ଭୂକ୍ଷୟ ହ୍ରାସ ପାଏ। ତ ଯେଉଁ ବନଭୂମିକୁ ଆମେ ସଂରକ୍ଷଣ କରିବା ଏବଂ ଯେଉଁ କ୍ଷୟପ୍ରାପ୍ତ ବନଭୂମି ବା ଯେଉଁ ଜଙ୍ଗଲ ଭୂମିକରେ ନୂତନ ବନୀକରଣ ବା ବିଭିନ୍ନ ପ୍ରକାର ଗଛ ଲଗେଇକି ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରିବାରେ କ'ଣ ହୁଏ ନା ଭୂକ୍ଷୟ ହ୍ରାସ ପାଇଥାଏ। ତାପରେ କ'ଣ ଦେଲା ନା ଟାଙ୍ଗର ଭୂମିରେ ବୃକ୍ଷରୋପଣ କଲେ ବୃଷ୍ଟି ଜଳ ଗଡ଼ି ନ ଯାଇ ଭୂମି ସଂରକ୍ଷଣ ରହିବ। ଓକେ, ତ ଯେଉଁ ଟାଙ୍ଗର ଭୂମି ଗୁଡ଼ିକ ରହିଲା ସେଥିରେ କ'ଣ ନା ଆମେ ଯଦି ବୃକ୍ଷରୋପଣ କଲେ ବୃଷ୍ଟି ଜଳ ଗଡ଼ି ନ ଯାଇ ଭୂମି ସଂରକ୍ଷଣ ରହିବ। ତ ଟାଙ୍ଗର ଭୂମିରେ ଯଦି ଆମେ ବୃକ୍ଷରୋପଣ କରିବା କ'ଣ ହବ ନା ବୃଷ୍ଟି ଜଳକୁ ଯେଉଁ ଆମର ଯେଉଁ ଗଛ ଗୁଡ଼ିକର ସେ ଚେର ଦ୍ୱାରା ଶୋଷିତ ହେଇକି ରହିଯିବ, ଫଳରେ ତାହା ଅଧିକ ପରିମାଣରେ ପ୍ରବାହିତ ନ ହେଇକି ସେ ଭୂମିକୁ ମଧ୍ୟ ନଷ୍ଟ କରିପାରିବ ନାହିଁ। ଓକେ, ନେକ୍ସଟ କ'ଣ ରହିଲା ନା ଚାରଣ ଭୂମି ଗୁଡ଼ିକରେ ପଶୁ ଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ଭୂକ୍ଷୟର ମାତ୍ରା ହ୍ରାସ ପାଇଥାଏ। ତ ଚାରଣ ଭୂମି ଗୁଡ଼ିକରେ ପଶୁ ଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ବା ମନ ଇଚ୍ଛା ଚରିବା ପାଇଁ ନ ଦେଇକି ଯଦି ଆମେ ଠିକ ଭାବରେ ନିୟନ୍ତ୍ରିତ ଭାବରେ ପଶୁ ଚାରଣ କରିବା ବା ତାଙ୍କୁ ଲିମିଟେଡ ଅଞ୍ଚଳରେ ତାଙ୍କୁ ଚାରଣ କରିବା, ପୁରା ମାନେ ଅବାଧ ବା କିଛି ନିଷେଧ ନ କରିକି ତାଙ୍କୁ ଯଦି ଛାଡ଼ିଦେବା, ତ କ'ଣ ହବ? ଯଦି ତାଙ୍କୁ କିଛି ଅବାଧ ନ କରି ନିୟନ୍ତ୍ରିତ କଲେ ବା ଅବାଧ ପୁରାପୁରି ନ ଛାଡ଼ିକି କିଛି ମାତ୍ରାରେ ନିୟନ୍ତ୍ରିତ କରିକି ଛାଡ଼ିଲେ କ'ଣ ହବ ନା ଭୂକ୍ଷୟର ମାତ୍ରା ହ୍ରାସ ପାଇଯିବ। ଓକେ, ତ ତମେ ୟା ପୂର୍ବରୁ ମାନେ ଆମେ କ'ଣ କ'ଣ ଜାଣିଲୁ? ଆଜି ଆମେ କ'ଣ ପଢ଼ିଲୁ ନା ଭୂ ସମ୍ବଳର ସଂରକ୍ଷଣ। ଏହା ଗୋଟେ ଲାଷ୍ଟ ଥିଲା ଭୂ ସମ୍ବଳର ସଂରକ୍ଷଣ। ତ ଆମର ପୁରା ବିଷୟ ସରିଯାଇଛି। ତ ଆଜି ଆମେ କ'ଣ ପଢ଼ିଲୁ ନା ଭୂ ସମ୍ବଳର ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକି ନା ଆମକୁ ସଭ୍ୟତାର ବିକାଶ ହେବା ଫଳରେ ଭୂମିର ଆୟତନ ଆମକୁ ଅଧିକ ମାତ୍ରାରେ ଆବଶ୍ୟକ, କିନ୍ତୁ ଭୂମିର ଅବକ୍ଷୟ ହେବା ଫଳରେ ଭୂମିର ଆୟତନ କମିଯାଉଛି। ତ ଭୂମିର ଆୟତନକୁ ରକ୍ଷା କରିବା ପାଇଁ ବା ଅବକ୍ଷୟକୁ ରକ୍ଷା କରିବା ପାଇଁ ଆମେ କ'ଣ କ'ଣ ଜାଣିଲୁ ନା ପାର୍ବତ୍ୟର ତୀକ୍ଷ୍ଣ ଅଞ୍ଚଳରେ ବୃକ୍ଷରୋପଣ କରିବା, ଶକ୍ତ କାଠର ବୃକ୍ଷରୋପଣ କିମ୍ବା ପଥର କାନ୍ଥ ନିର୍ମାଣ କରିବା। ତାପରେ ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ କରିବା ଫଳରେ କ'ଣ ହବ? ଭୂସ୍ଖଳନ ହବ ନାହିଁ। ତାପରେ ନଦୀର ବକ୍ର ସ୍ଥାନ ଗୁଡ଼ିକରେ କ'ଣ ନା ବୁରୁଜ ନିର୍ମାଣ କରିବା ହେଲେ ନଦୀ ସ୍ରୋତର ବେଗ ହ୍ରାସ ପାଇବ ଏବଂ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଇବ। ତାପରେ କ'ଣ ରହିଲା ନା ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କରିବା। ତାପରେ ବନଭୂମିକୁ ସଂରକ୍ଷଣ କରି ଏବଂ କ୍ଷୟପ୍ରାପ୍ତ ବନଭୂମି ଗୁଡ଼ିକରେ ନୂତନ ବନୀକରଣ କଲେ କ'ଣ ହବ ନା ଭୂକ୍ଷୟ ହ୍ରାସ ପାଇବ। ତାପରେ ଟାଙ୍ଗର ଭୂମି ଗୁଡ଼ିକରେ କ'ଣ କରିବା ନା ବୃକ୍ଷରୋପଣ କରିବା, ଫଳରେ ଭୂମି ସଂରକ୍ଷଣ ହେଇପାରିବ। ଆଉ ଚାରଣ ଭୂମି ଗୁଡ଼ିକରେ ପଶୁଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ କ'ଣ ହବ ନା ଭୂକ୍ଷୟର ମାତ୍ରା ହ୍ରାସ ପାଇବ। ତ ଏଇଠି ଆମେ ଭିଡ଼ିଓଟା ସରିଗଲା। ଆଉ ଆଜି ଆମେ କ'ଣ ନା ଭୂ ସମ୍ବଳର ଯୋଉ ଥିଲା, ଭୂ ସମ୍ବଳ ସବଜେକ୍ଟ ଆମେ ପୁରା କଭର କରିଦେଲୁ ବା ପୁରା ସରିଗଲା। ତ ଆଉ ଯଦି କିଛି ବି ତୁମ ଡାଉଟ୍ ରହୁଛି ବା ଏଇ ଯୋଉ ଆଜି ପଢ଼ିଲୁ ତା ବିଷୟରେ ବି ଯଦି କିଛି ଡାଉଟ୍ ରହୁଛି, ତମେ ପଚାରି ପାରିବ ଟେଲିଗ୍ରାମ ଚ୍ୟାନେଲରେ। ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ରହୁଛି ଉତ୍କଳ ଆଇକୁ, ସେଥିରେ ମଧ୍ୟ ପଚାରି ପାରିବ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ତାପରେ ଆମର କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଫଳରେ କ'ଣ ନା ନୋଟିଫିକେସନ ପାଇପାରିବେ। ଆଉ କ'ଣ ନା ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କୁ ଯେତେ ପରିମାଣରେ ତମେ ସେୟାର କରିପାରୁଛ, ଆମ ପାଇଁ ସେତେ ଭଲ ହେବ ଏବଂ ତମ ପାଇଁ ମଧ୍ୟ ଭଲ ହେବ ଏବଂ ତମ ସାଙ୍ଗମାନେ ମଧ୍ୟ ଭଲ ଭାବରେ ପାଠ ଜାଣିପାରିବେ। ଓକେ, ଆଜି ପାଇଁ ଏତିକି। Thank you.